ତ ହ୍ୟାଲୋ ଭାଇ ନମସ୍ତେ, ୱେଲକମ୍ ଟୁ ଆୱର ନ୍ୟୁ ବ୍ଲଗ୍। ତ ଆଜିର ବ୍ଲଗ୍ ଟିକେ ଖାସ ହେବାକୁ ଯାଉଛି, କାହିଁକିନା ଆଜି ଯିବା ଆମେ ଘଟଗାଁ ତାରିଣୀ ପୀଠ। ତ ଆସନ୍ତୁ, ଏବେ ଟାଇମ୍ ହେଇଛି 6:45, ମୁଁ ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ତ ଆସନ୍ତୁ ଯିବା, ଏନ୍ଜୟ କରିବା। ଭୋକ ଜୋର ଲାଗୁଥିଲା, ତ ଏତେ ଟିଫିନ୍ କରିକି ଯିବୁ ରହିଛୁ। ତ ଫାଇନାଲି ଆସି ଘଟଗାଁରେ ପହଞ୍ଚି ଯାଇଛୁ, ଗାଡ଼ି ପାର୍କ କରିକି ଯାଉଛୁ ଏବେ ଚାଲିକି। ଚାଲନ୍ତୁ ଦେଖିବା ଡଟ ମନ୍ଦିର ଭିତରେ ଦୃଶ୍ୟ। ମୁଁ ତ ଭୋଗ ବି କିଣିକି ନେଇ ଆସୁଛୁ। ଏ ହେଉଛି ମା ତାରିଣୀଙ୍କର ମନ୍ଦିର। ଆଉ ଲେଫ୍ଟ ସାଇଡ଼୍ରେ ଯେଉଁ ମଣ୍ଡପଟି ନା, ଏଇଟା ଚୁଳ ସମର୍ପଣ ମଣ୍ଡପ। ଏଠି ଚୁଳ ପକାଇବା ପାଇଁ ଆସନ୍ତି ଛୋଟ ପିଲା, ଏଠି ଚୁଳ ପଡ଼େ। କେତେ ଲୋକ ଦେଖିପାରୁଥିବେ ଏଠି ଦେଖିପାରୁଛୁ। ଏପଟ ରାଇଟ୍ ସାଇଡ଼୍ରେ ଆମର ଅଛି ପିଇବା ପାଇଁ ମନ୍ଦିର କିଛି ଅଛି, ଯିବା ବୁଲିକି ଦେଖି ଆସିବା। ମନ୍ଦିର ଭିତରେ ତ କ୍ୟାମେରା ଆଲାଉ ନାହିଁ, ବାହାରେ ବୁଲିକି ଦେଖିବା ଚତୁର୍ପାର୍ଶ୍ୱ ପୁରା। ଗୋଟେ ଏଟିଏମ୍ ସେବା ପାଇଁ ଅଛି, SBI ଏଟିଏମ୍। ଏଇଟା ସେକେଣ୍ଡ ଗେଟ୍, ଏଇଟା 3 ଗେଟ୍ ମା ତାରିଣୀ। ନମସ୍କାର।
ଜୟ ଜଗନ୍ନାଥ ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ ତାପରେ ମୁଁ ତ ଏଇଟା ହେଉଛି ଆମର ପାଞ୍ଚ ନମ୍ବର ଗେଟ୍ ଦେଖିପାରୁଥିବେ ଏଇଠି ବହୁତ ସାରା ନଡ଼ିଆ ଅଛି ଏଇଠି ପୁରା ଗୋଡ଼ାଉନ ଆଉ ହଜାର ହଜାର ନଡ଼ିଆ ତ ପାଞ୍ଚ ନମ୍ବର ଗେଟ୍ରେ ପଶିଲେ ଏପଟ ମନ୍ଦିର ଭିତରେ ଯିବା ନାହିଁ ଏପଟ ଆଉଟ୍ ଦ୍ୱାର ଅଛି ମା ତାରିଣୀ ପ୍ରସାଦାଳୟ ମା ତାରିଣୀ କଲ୍ୟାଣ ମଣ୍ଡପ ତ ଏଇଟା ହେଲା ପାଞ୍ଚ ନମ୍ବର ଗେଟ୍ର ପ୍ରସ୍ଥାନ ଦ୍ୱାର ଏଇଟା ହେଲା ଆମ ଚୁଳ ସମର୍ଥନ କେତେ ଭିଡ଼ ଅଛି ଉଜ୍ଜନ ହେଇଯାଉଛି ତୁମେ ପଡ଼ିବ ନା ଗାଡ଼ି ନେଇଦେବ କୁଆଡ଼େ ଚଢ଼ୁଛ କୁଆଡ଼େ ଚଢ଼ୁଛ କରେ ଉପରକୁ ଚଢ଼ିଗଲା ପାଣି ବୋତଲଟା ଆଣିଥା ଗରମ ପାଣି ଟିକେ ଟିକେ ଲଗେଇବେ ନା ସେ ଥଣ୍ଡା ପାଣି ଲଗେଇବେ ବୋତଲଟା ପାଣି ଆସି ହବନି ଅଟିକି ଯିବ ରେ ଅଟିକି ଆଉ ମୋତେ ଆଉ ଆସିବ ଘରକୁ ଯିବା ଇଞ୍ଜେକ୍ସନ୍ ଦେଇ ସେଟା ରାମ ନେଇକି ଆସ ପାଣି ବୋତଲ ପାଣି ବୋତଲ ତାଟା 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 ଆସି ହବନି ସେ ବାଟେ କେଉଁଠି ପଶୁଛି ପଶି ହବନି ଫାଇନାଲି ବୁଲାବୁଲି ସରିଲା ଯିବା ଏବେ ବାହାରକୁ ଚାଲିଲୁ ଚାଲିଲୁ ଯାଉ ଯିବ ଗାଡ଼ି ପାଖକୁ ଦେଖିବ ଭୋକ ଲାଗିଲାଣି କ'ଣ ଟିକେ ଖାଇଦେଇକି ତାପରେ ଯିବା ପଳେଇ ଆସି ଦୁଇଟା ବସିଲାଣି ହୋଟେଲ ହୋଟେଲ ଖାଇନେ ଗାଡ଼ି ରଖିକି ଖାଇବା ପାଇଁ ଆସିଲାଣି ଯିବା ଖାଇଦେଇକି
ଫାଇନାଲି ଆମର ଦହି ପଖାଳ ଆସିଛି। ଦହି ପଖାଳ ଅଛି, କାକୁଡ଼ି ସଲା, ଶାଗ, କଲରା, ଆଳୁ ଭଜା, ଆଳୁ ଭଜା। ତ ଫାଇନାଲି ଖାଇବା ସରିଗଲା, ଯିବା ଆଳୁ ଘରକୁ।